ଅମଲ ହେଇସାରିଛେ ବଛ ଚାକରକମାନି କିଏ ବସ୍ତାନେ ଭରି ରଖୁଛେ ତ ଆର୍ କିଏ ଖରାନେ ସୁଖା ବାତି ବ୍ୟସ୍ତ ଧାନ ଅମଲ ଉତାରୁ ବିକ୍ବା ଟେନସନ୍ ଥିଏ ଚାଷୀ ନଭେମ୍ବର ସରିକି ଡିସେମ୍ବର ଆଇଲା ଧାନ ମଣ୍ଡି ନେଇ ଖୁଲ୍ଲା ଦଲାଲମାନେ ଭିଲ୍ ଚାଷୀଙ୍କର ଧାନ ଉପରେ ନଜର ପକାଲେନ ଦେଖୁନି ରିପୋର୍ଟ ସୁବର୍ଣ୍ଣପୁର ଜିଲ୍ଲା ନେ କେବେ ଖୁଲ୍ବା ମଣ୍ଡି ଧାନ ଅମଲ ଉତାରୁ ଯୁଗି ବଇଛେ ଚାଷୀ ଚାଷୀଙ୍କର ଧାନ ଉପରେ ଦଲାଲଙ୍କର ନଜର ଫି ବଛର ହଇରାଣ ହେଉଛନ୍ ଜିଲ୍ଲାର ଚାଷୀ ଅମଲ ହେଇ ସାରିଛେ ବଛର ଯାକର କମାନି କିଏ ବସ୍ତାନେ ଭରି ରଖୁଛେ ତ କିଏ ଖରାନେ ସୁଖାବାତି ବ୍ୟସ୍ତ ଏହାଦେ ଧାନ ଅମଲ ଉତାରୁ ମୁର୍ଦୁଖାନେ ଚାଷୀ ନଭେମ୍ବର ସରି ଡିସେମ୍ବର ହେଲା ହେଲେ ଧାନ ମଡ଼ି ନାଇ ଖୁଲ୍ବା ଦଲାଲମାନେ ଚାଷୀଙ୍କର ଧାନ ଉପରେ ନଜର ପକାଲେନ ଫି ବଛର ଲେଖେ ଇ ବଛର ବିଲ୍ ଧାନ ବିକା ସମ୍ୟାଥି ବେଶୀ ହେଲେନ ଚାଷୀ ଆମେ ମାସେ ହେଲାନ ଧାନ ଦାଇଛୁ ଆର ଧାନ ଖଲାରେ ପକେଇକିରି ରଖୁଛୁ ଚୋରି ହାରି ଅନେକ ଜିନିଷ ହେବା ଏଥିରେ କିଛି ଇଟା ନାଇଁ କର୍ବାର୍ କି ମଣ୍ଡି ଯେ ବହୁତ ଲେଟ୍ରେ ଖୁଲୁଛେ ଯେନ୍ଥିର୍ ଲାଗିକି ଆମେ ପୁରା ହଇରାଣ ହେଇଗଲୁନ ଏଇଟା କାଣା ଆମର ସରକାର ଇହାଦେ ଖାଲି ତାଙ୍କର ନିଜର ଇଟା ଦେଖିକିରି ନଉଛନ୍ ଆର ତାଙ୍କର ଦେହ ଟେନସନ୍ କମେଇ ଦଉଛନ୍ ଆମେ ଇଆଡ଼େ ଚାଷୀ ଜାଗର ସବୁ ଅଥା ହେଇଗଲୁନ ଆମେ ସେ ଧାନ ଦୁରାକ ବିକି ନାଇଁ ପାରିକି କଟିନି ଛଟିନି ଉପରେ ବିଶେଷ କରି କହିବାର ଲାଗି ଗଲେ କେହି କିଛି ନାଇଁ କହିଲେ ଆମେ କହିବାର ସତ୍କେ ବି ସେମାନେ କିଛି ଉତ୍ତର ନାଇଁ ଦେଲେ ଆମେ ବିଲକୁଲ ବିଶ୍ୱାସ ନାଇଁ କରବାର୍ ଯେହେତୁ ଦୀର୍ଘ ଦିନ ହେଲାନ 15 ବର୍ଷ ହେଲାନ ସେଇ ହିସାବରେ ଚାଲିଛେ ଏମାନଙ୍କର କଥାର ଉପରେ ଆମର କୌଣସି ବିଶ୍ୱାସ ନାଇଁ ରହିବାକେ କିନ୍ତୁ କାମ ଗୋଟେ ହେଉଛି ଏବଂ କଥା ଗୋଟେ ହେଉଛି ଗଲା ନଭେମ୍ବର 4 ତାରିଖ ନେ ବଇଥିଲା ଜିଲ୍ଲାସ୍ତରୀୟ ଧାନଗିନା କମିଟି ବୈଠକ ବୈଠକ ନେ ସରକାରୀ ଅଧିକାରୀଙ୍କ ସଙ୍ଗେ ଜନପ୍ରତିନିଧି ଆର୍ ଚାଷୀ ପ୍ରତିନିଧିମାନେ ଯୋଗ ଦେଇ ଆଲୋଚନା କରିଥିବାର ବେଲ୍କେ ଡିସେମ୍ବର 6 ତାରିଖ ନେ ଡୁଙ୍ଗରିପାଲି ଆର୍ ବିନିକା ବ୍ଲକ ନେ 10 ତାରିଖ ନେ ଆର୍ ବାକି 4ଟା ବ୍ଲକ ନେ ଧାନଗିନା କରାଯିବା ବୋଲି ନିଷ୍ପତ୍ତି ହେଇଥିଲା ଇ ନିଷ୍ପତ୍ତି କେତେ ଦୂର ପାଳନ ହେଉଛେ ଦେଖ୍ବାକେ ବାକି ରହିଲା ଅଲଗା ଆଡ଼େ 110ଟା କେନ୍ଦ୍ରରେ ଧାନଗିନା ହେବା ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ ପାର୍ଟିସିପେଟ୍ କରିବେ 40ଟା ଆଉ 63 ପ୍ୟାକ୍ସ ପାର୍ଟିସିପେଟ୍ କରିବେ 110ଟା ଜାଗାରେ ଧାନ ପରଚେଜ କରିବେ ତାଙ୍କର ଜରିଆରେ ପରଚେଜ ହେବା ଆଉ ମଣ୍ଡି ଖୋଲିବା ଆମର ଡୁଙ୍ଗରିପାଲି ଆଉ ବିନ୍କା ଯେନ୍ଟା DLPCରେ ଡିସାଇଡ଼୍ ହେଲା ବିନ୍କା ଆଉ ଡୁଙ୍ଗରିପାଲିରେ ମଣ୍ଡି ଓପନ୍ ହେବା ଅନ୍ 6 ଡିସେମ୍ବର ଆଣ୍ଡ ରେଷ୍ଟ 4 ବ୍ଲକ୍ସରେ ଆମର 10 ଡିସେମ୍ବରରୁ ମଣ୍ଡି ଓପନିଂ ହେବା ବିଗତ ଦିନମାନଙ୍କରେ ଯାହା ଯାହା ଅସୁବିଧା ସବୁ ସମ୍ମୁଖୀନ ହୋଇଛନ୍ତି ଚାଷୀ ଭାଇମାନେ ଧାନ କିଣାରେ ଯେଉଁ କିଛି କିଛି ଅବ୍ୟବସ୍ଥା ଯେଉଁଟା ଥିଲା ଆଉ ଚଳିତ ବର୍ଷ ଯେହେତୁ ବମ୍ପର କ୍ରପ୍ ହୋଇଛି ଠିକ୍ ଭାବରେ ଶୃଙ୍ଖଳାର ସହିତ ସମସ୍ତ ଚାଷୀ ଭାଇମାନେ ଧାନ ବିକ୍ରି କରିବେ ଠିକ୍ ଭାବରେ ପଇସା କିଭଳି ଭାବରେ ପାଇବେ ବିସ୍ତୃତ ଆଲୋଚନା ହୋଇଛି ଧାନ ଅମଲ ଉତାରୁ ଯୁଗି ବୋଇଥିବାର ଚାଷୀ ଜ ହଇରାଣ ହେଲେନ ସରକାର ଇତାର ଉପରେ କେବେ ନଜର ଦେଉଛେ ଦେଖ୍ବାକେ ବାକି ରହିଲା ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସଙ୍ଗେ ସତ୍ୟବ୍ରତ ଆର୍ ବିନିକାନୁ ସୃଜନ ପଣ୍ଡାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।